କଳିଙ୍ଗ, ଉତ୍କଳ, କୋଶଳ, କଙ୍ଗୋଦ ଆଦି ଓଡ଼ିଶାର ପ୍ରାଚୀନ ନାମ। ଉତ୍କଳର ଆଧୁନିକ ନାମ ଓଡ଼ିଶା। ଉତ୍କର୍ଷତାରେ ପରିପୂର୍ଣ୍ଣ ହୋଇଥିବାରୁ ନାମ ତାର ଉତ୍କଳ। ଯଥାର୍ଥରେ କୁହାଯାଇଛି, ବର୍ଷାଣାଂ ଭାରତଂ ଶ୍ରେଷ୍ଠଂ ଦେଶ ନାମ ଉତ୍କଳଃ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶ କ୍ୱାପି ନାସ୍ତି ମହୀତଳେ। ଅର୍ଥାତ୍ ଭୂଖଣ୍ଡରେ ଭାରତ ଶ୍ରେଷ୍ଠ ଦେଶମାନଙ୍କ ମଧ୍ୟରେ ଉତ୍କଳ ଶ୍ରେଷ୍ଠ ଏବଂ ଏହି ମହୀମଣ୍ଡଳରେ ଉତ୍କଳ ଭଳି ଦେଶ ନାହିଁ। ଆଜି ହେଉଛି ପବିତ୍ର 89ତମ ଉତ୍କଳ ଦିବସ। ଉତ୍କଳ ଦିବସ ଅର୍ଥାତ୍ ଆଜିର ଏହି ଦିନରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଦିନ ଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖ। ଓଡ଼ିଶା ଇତିହାସରେ ଏହି ଦିନ ଏକ ଅବିସ୍ମରଣୀୟ ଦିବସ। ଏହା ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଯେଉଁମାନଙ୍କର ସାଧନା, ସଂକଳ୍ପ ଓ ସଂଗ୍ରାମ ଫଳରେ ଓଡ଼ିଆ ଭାଷା, ଜାତି, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ଆଜି ସୁସଂଗଠିତ, ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଦେବ, ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଭୁବନାନନ୍ଦ ପ୍ରମୁଖ ଅଗ୍ରପୂଜ୍ୟ। ସ୍ମରଣାତୀତ କାଳରୁ ଉତ୍କଳ ଥିଲା ଅଖଣ୍ଡ ସୁବିଶାଳ, ସାଙ୍ଗକୁ ଏହା ଥିଲା କ୍ଷମତାଶୀଳ ଓ ପ୍ରଭାବଶାଳୀ। ମାତ୍ର 1568 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରାଜୟ ପରେ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହେଲା। କେହି ଜାଣିନଥିଲେ ଗୋଟିଏ ବିଦେଶୀ ବଣିକ ଜାତି ସାରା ଭାରତରେ କାୟା ବିସ୍ତାର କରି ଓଡ଼ିଶାକୁ ତଳିତଳାନ୍ତ କରି ପକାଇବ। ଓଡ଼ିଶାବାସୀ ଦୀର୍ଘ 290 ବର୍ଷ ଧରି ପରାଧୀନତାର ବେଡ଼ିରେ ଆବଦ୍ଧ ହୋଇ ରହିଥିଲେ। ଇଂରେଜ ସରକାରଙ୍କ ବିଭିନ୍ନ ପ୍ରାନ୍ତୀୟ ପରିଧି ମଧ୍ୟରେ ଖଣ୍ଡ ଖଣ୍ଡ ହୋଇ ଚାଲି ଯାଇଥିଲା ଛତିଶଗଡ଼, ବିହାରର ଛୋଟ ନାଗପୁର, ବଙ୍ଗଳାର ବର୍ଦ୍ଧମାନ ଏବଂ ମାଦ୍ରାସକୁ। ବିଚ୍ଛିନ୍ନ ଅଞ୍ଚଳକୁ ଏକତ୍ର କରି ଅଖଣ୍ଡ ଓଡ଼ିଶା ପ୍ରଦେଶ ଗଠନ କରିବାରେ ମୁଖ୍ୟ ପୁରୋଧା ଥିଲେ ମଧୁବାବୁ। ତାଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ 1882ରେ ସେ ପ୍ରତିଷ୍ଠା କରିଥିଲେ ଉତ୍କଳ ସଭା ଓ 1903ରେ ଉତ୍କଳ ସମ୍ମିଳନୀ। ଏହି ସମ୍ମିଳନୀ ଉଦ୍ଦେଶ୍ୟରେ ସେ କହିଯାଇଛନ୍ତି, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ ଓ ତାର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ଡେଇଁ ପଡ଼େ ସିନ୍ଧୁ ନୀରେ। ଶେଷରେ ଓଡ଼ିଶାର ବରପୁତ୍ରମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ମାତ୍ର 6ଟି ଜିଲ୍ଲାକୁ ନେଇ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମ ଜିଲ୍ଲାକୁ ନେଇ ଓଡ଼ିଶାର ନୂଆ ରୂପ ସଜାଇ ହେଲା। ଓଡ଼ିଶା ଆଜି ସ୍ୱତନ୍ତ୍ର। ଏହା ମଧ୍ୟରେ ଦୀର୍ଘ 88 ବର୍ଷ ଅତିବାହିତ ହୋଇଯାଇଛି। ଅନେକ ଘାତ ପ୍ରତିଘାତରୁ ମୁକୁଳି ଓଡ଼ିଶା ଆଜି ସମୃଦ୍ଧ ବିକଶିତ ରାଜ୍ୟରେ ପରିଣତ ହୋଇଛି। ଓଡ଼ିଶା ଆଜି ସ୍ୱତନ୍ତ୍ର, ମାତ୍ର ଦୁଃଖର ବିଷୟ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ଓଡ଼ିଶା ତାର ପରିଚୟ ହରାଇ ବସିଛି। ଗୋଟିଏ ପଟେ ରାଜ୍ୟ ଅଧିକରୁ ଅଧିକ ଅପରାଧ ପ୍ରବଣ ହୋଇଚାଲିଛି ଏବଂ ଏହାର ଅଧିକ ଶିକାର ହେଉଛନ୍ତି ଅବଳା ମହିଳା ଓ ଶିଶୁ, ବିଶେଷ କରି ନାବାଳିକା, ଏବଂ ଅନ୍ୟପଟେ ଓଡ଼ିଆ ଭାଷା ପ୍ରତି ଉଦାସୀନ ମନୋଭାବ। ଗତ 2014 ମସିହାରେ ଓଡ଼ିଆ ଭାଷା ଷଷ୍ଠ ଭାଷା ରୂପରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା। ଏହା ଆମ୍ଭ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। କିନ୍ତୁ ଆଜିକାଲିର ଅଭିଭାବକ ନିଜର ଶିଶୁମାନଙ୍କୁ ମାତୃଭାଷା ଅପେକ୍ଷା ଇଂରାଜୀ ଭାଷାରେ ଶିକ୍ଷାଦାନ କରିବା ପାଇଁ ଗୌରବାନ୍ୱିତ ମନେ କରୁଛନ୍ତି। ଆଜିର କାଲିର ଶିକ୍ଷିତ ଯୁବକ ଓ ଯୁବତୀମାନେ ଇଂରାଜୀ ଭାଷାରେ ବକ୍ତୃତା ଦେବା ପାଇଁ ପସନ୍ଦ କରୁଛନ୍ତି। ଇଂରାଜୀ ଶବ୍ଦକୁ ବ୍ୟବହାର ନ କରି 5ଟି ବାକ୍ୟ କହିବା ଅସମ୍ଭବ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ କେବଳ ଗୋଟିଏ ଦିନ ମହାଆଡ଼ମ୍ବରରେ ଉତ୍କଳ ଦିବସ ପାଳନ କରିଦେଲେ ଯଥେଷ୍ଟ ହେବ ନାହିଁ, ବରଂ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ବଞ୍ଚାଇବାକୁ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ଏକ ଶାନ୍ତିପୂର୍ଣ୍ଣ, ଶୋଷଣମୁକ୍ତ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଆଗେଇ ଆସିବା ଉଚିତ। ଏହା ହିଁ ହେବ ଆମ ପୂର୍ବ କଥିତ ପୂର୍ବ ସୁରବୀରଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏଠାରେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ପୂର୍ବେ ଅଣଓଡ଼ିଆଙ୍କ ଠାରୁ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆନ୍ଦୋଳନ ହେଉଥିଲା, କିନ୍ତୁ ବର୍ତ୍ତମାନ ଶିକ୍ଷିତ ଓଡ଼ିଆଙ୍କ ଠାରୁ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଏଠାରେ ମଧୁବାବୁଙ୍କର ସେହି ଉକ୍ତି ମନେ ପଡ଼େ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋର ମନେ। ଆଜିର ଏହି ଉତ୍କଳ ଦିବସ ଆତ୍ମସମୀକ୍ଷାର ଦିବସ। ଆଜି ଆମେ ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ଆଳସ୍ୟ, ହୀନମନ୍ୟତା, ପଛଗୋଡ଼ ଟଣା ଛାଡ଼ି ରକ୍ତ ଦେଇ ଉତ୍କଳ ମାତାଙ୍କ ସେବା କରିବା, ମାଆଙ୍କୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା, କିଛି କହିବା, ଓଡ଼ିଶା ପାଇଁ କିଛି ଭାବିବା ଓ କିଛି କରିବା, ତାହେଲେ ଆଜି ଦିନର ମୂଲ୍ୟ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।